ଆଜି ପବିତ୍ର ଗହ୍ମା ପୂର୍ଣ୍ଣମୀ ଓ ପ୍ରଭୁ ବଳଭଦ୍ରଙ୍କ ଜନ୍ମୋତ୍ସବ। ଏଥିପାଇଁ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି। ମଧ୍ୟାହ୍ନ ଧୂପ ପରେ ଭଉଣୀ ସୁଭଦ୍ରା ଦୁଇ ଭାଇ ପ୍ରଭୁ ବଳଭଦ୍ର ଓ ଜଗନ୍ନାଥଙ୍କୁ ପିନ୍ଧାଇବେ ରାକ୍ଷୀ। ପାଟରା ବିଷୋୟୀଙ୍କ ଦ୍ୱାରା ପ୍ରସ୍ତୁତ ସ୍ୱତନ୍ତ୍ର ରାକ୍ଷୀ ଓ ଗୁଆମାଳକୁ ମହାପ୍ରଭୁଙ୍କୁ ସିଂହାରୀ ସେବକମାନେ ଲାଗି କରାଇବେ। ପାଟରା ବିଷୋୟୀ ସେବକମାନେ ମହାପ୍ରଭୁଙ୍କ ରାକ୍ଷୀ ପ୍ରସ୍ତୁତ କରି ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିଛନ୍ତି। ମହାପ୍ରଭୁଙ୍କ ନିମନ୍ତେ ସ୍ୱତନ୍ତ୍ର ରାକ୍ଷୀ, ନିହାତି ଭାବେ ସେ ରାକ୍ଷୀ ଦେଖିପାରୁଥିବେ ଯେଉଁଭଳି ଭାବେ ପାଟରା ବିଷୋୟୀମାନେ ମହାପ୍ରଭୁଙ୍କ ରାକ୍ଷୀ ପ୍ରସ୍ତୁତ କରି ଆଣିଛନ୍ତି। ଇଏ ବାସୁଙ୍ଗା ପାଟରେ ନିର୍ମିତ ହୋଇଥିବା ଇଏ ରାକ୍ଷୀ ଦେଖୁଥିବେ ଏବଂ ମଧ୍ୟ ଇଏ ରାକ୍ଷୀକୁ ପ୍ରସ୍ତୁତ ସମ୍ପୂର୍ଣ୍ଣ ସରିଯାଇଛି ଏବଂ ମହାପ୍ରଭୁ ଆଜି ପରିଧାନ କରିବେ। ଇଏ ହେଉଛି ନିହାତି ଭାବେ ସେ ଦୃଶ୍ୟ ଦେଖୁଥିବେ, ପାଟରା ବିଷୋୟୀ ଭିତରକୁ ନେଇ ପ୍ରବେଶ କରୁଛନ୍ତି ଏବଂ ଇଏ ମଧ୍ୟାହ୍ନ ଧୂପ ପରେ ମହାପ୍ରଭୁଙ୍କୁ ପରିଧାନ କରାଇବେ ସିଂହାରୀ ସେବାୟତମାନେ। ଏଇ ଦୃଶ୍ୟ ଦେଖୁଥିବେ, ଅନନ୍ୟ ଦୃଶ୍ୟ ମଧ୍ୟ ଦେଖୁଥିବେ, କାରଣ ଇଏ ଯେଉଁ ମଧ୍ୟ ଶୁଦ୍ଧପୁତ ଭାବେ ମଧ୍ୟ ଇଏ ପ୍ରସ୍ତୁତ କରିଛନ୍ତି। ମାନେ ଆଲୋଚନା କରିବେ ଆଜ୍ଞା, କ'ଣ କହିବା? ମହାପ୍ରଭୁଙ୍କ ଚାରୋଟି ରାକ୍ଷୀ ସମ୍ପୂର୍ଣ୍ଣ ହେଇଛି, ଏ ବର୍ତ୍ତମାନ ଶ୍ରୀମନ୍ଦିର ପ୍ରବେଶ କରୁଛି। ଯେ କହିବା ଯେ ଆପଣ ମଧ୍ୟ ଭିତରକୁ ନେଇ ଯାଉଛନ୍ତି ଆଜ୍ଞା, କେତେ ନିଷ୍ଠାପର ଭାବେ ଇଏ ଯେଉଁ ସମ୍ପାଦନ କରିଛନ୍ତି ଏବଂ ଯେହେତୁ ମହାପ୍ରଭୁଙ୍କ ଇଏ ରାକ୍ଷୀ ଇଏ ମଧ୍ୟ ପାଇ ମଧ୍ୟ ଆପଣ ମଧ୍ୟ ଗର୍ବିତ, କାରଣ ମହାପ୍ରଭୁଙ୍କ ଇଏ ଅନନ୍ୟ ସେବା ମଧ୍ୟ ଦେଖୁଥିବେ, ମଧ୍ୟ ଆପଣ ଦେଖୁଥିବେ ସିଧାସଳଖ ଦୃଶ୍ୟ ମଧ୍ୟ ଯେଉଁ ରହିଛନ୍ତି ପାଟରା ବିଷୋୟୀ ମଧ୍ୟ ଭିତରକୁ ପ୍ରବେଶ କରୁଛନ୍ତି। ଆପଣ ଦେଖୁଥିବେ ସିଧାସଳଖ ସେ ଦୃଶ୍ୟ ଦେଖୁଥିବେ ଏବଂ ଇଏ ଯେଉଁ ବାସୁଙ୍ଗା ପାଟରେ ନିର୍ମିତ ହୋଇଥିବା ଏ ଯେଉଁ ମଧ୍ୟ ସମ୍ପୂର୍ଣ୍ଣ ରାକ୍ଷୀ, କାରଣ ମା ସୁଭଦ୍ରା, ବଡ଼ ଭାଇ ବଡ଼ ଠାକୁର ଏବଂ ପ୍ରଭୁ ଜଗନ୍ନାଥଙ୍କୁ ଇଏ ରାକ୍ଷୀ ପରିଧାନ କରାଇବେ। ଇଏ ସ୍ୱତନ୍ତ୍ର ଦିନ ଆଜି ଶ୍ରାବଣ ମାସ ସୋମବାର ରହିଛି ଏବଂ ପୂର୍ଣ୍ଣିମା ରହିଛି ଏବଂ ଆଜି ମଧ୍ୟ ବଡ଼ ଠାକୁରଙ୍କର ଜନ୍ମ ନୀତି ମଧ୍ୟ ରହିଛି, ସେପଟେ ଚାରି ଆଶ୍ରମ ବିଜେ ନୀତି ମଧ୍ୟ ରହିଛି। ୟାରି ଭିତରେ ମହାପ୍ରଭୁଙ୍କର ରାକ୍ଷୀ ଯେଉଁ ବନ୍ଧନ, ଯେଉଁ କହିବା ଭାଇ ଭଉଣୀଙ୍କ ଯେଉଁ ନିବିଡ଼ ସମ୍ପର୍କ, ଯେଉଁ ଇଏ ମଧ୍ୟ ମହାପ୍ରଭୁଙ୍କ ନିକଟରେ ପାଳନ କରାଯିବ ସେ ବିଶେଷ ଦିନ, କାରଣ ଆଜି ମଧ୍ୟ ଲକ୍ଷାଧିକ ଭକ୍ତଙ୍କ ମଧ୍ୟ ସମାଗମ ହୋଇଛି। ଇଏ ଯେଉଁ ମୁହୂର୍ତ୍ତ ରହିଛି ଇଏ ମୁହୂର୍ତ୍ତ ମଧ୍ୟ ଉପଭୋଗ କରିବେ, କାରଣ ଆପଣ ଦେଖୁଥିବେ ଇଏ ନିଦର୍ଶନ ସ୍ୱରୂପ ଭାଇ ଭଉଣୀଙ୍କର ଯେଉଁ ନିବିଡ଼ ସମ୍ପର୍କର ନିଦର୍ଶନ ସ୍ୱରୂପ ଆଜି ଶ୍ରୀମନ୍ଦିରରେ ମଧ୍ୟ ଦେଖିବାକୁ ମିଳିବ। ଆପଣ ଦେଖିପାରୁଥିବେ ସିଧାସଳଖ ସେ ଦୃଶ୍ୟ ଦେଖୁଥିବେ, ଶ୍ରୀମନ୍ଦିରରୁ ମଧ୍ୟ ପ୍ରବେଶ କରୁଛନ୍ତି ପାଟରା ବିଷୋୟୀ ପ୍ରବେଶ କରୁଛନ୍ତି ଏବଂ ଯେଉଁ ରାକ୍ଷୀ ବାସୁଙ୍ଗା ପାଟରେ ରାକ୍ଷୀ ନିର୍ମିତ ହୋଇଥିବା ଯେଉଁ ଦେଖୁଥିବେ ଏବଂ ଅନ୍ୟପଟେ ଯେଉଁ ଗୁଆ ମାଳ ଯେଉଁ ରହିଥିବା ସେ ଗୁଆ ମାଳ ମଧ୍ୟ ନେଇ ଯାଉଛନ୍ତି ଏବଂ ଦେଖୁଥିବେ ସେ ଦୃଶ୍ୟ ଅନନ୍ୟ ଦୃଶ୍ୟ, ସେ ଭକ୍ତିମୟ ଦୃଶ୍ୟ, ସେ ଆଧ୍ୟାତ୍ମିକ ଦୃଶ୍ୟ ଶ୍ରୀମନ୍ଦିରରେ ମଧ୍ୟ ଅନୁଷ୍ଠିତ ହେବ ଆଜି ରକ୍ଷାବନ୍ଧନ ବା ଗହ୍ମା ପୂର୍ଣ୍ଣିମା ଏବଂ ଆଜି ବିଶେଷ ଦିନରେ ମଧ୍ୟ ସମସ୍ତେ ମଧ୍ୟ ସେଇ ଉତ୍କୃଷ୍ଟର ମଧ୍ୟ ଚାହିଁ ବସିଥାନ୍ତି ଏହି ଦିନକୁ ଦେଖିବା ପାଇଁ ଏବଂ ଭକ୍ତଙ୍କ ମଧ୍ୟ ସମାଗମ ଦେଖୁଥିବେ, ଭକ୍ତ ମଧ୍ୟ ସେଇ ମୁହୂର୍ତ୍ତକୁ ଉପଭୋଗ କରିବା ପାଇଁ ମଧ୍ୟ ଚାହିଁ ବସିଛନ୍ତି ଏବଂ ଆଜି ପ୍ରତ୍ୟୁଷରୁ ମଧ୍ୟ ଯେଉଁ ନୀତିକାନ୍ତି କଥା କହିବା, ନୀତିକାନ୍ତି ମଧ୍ୟ ସହଜ ଚାଲିଛି ଏବଂ ମଧ୍ୟାହ୍ନ ଧୂପ ପରେ ଇଏ ମହାପ୍ରଭୁ ନିକଟରେ ଲାଗି କରାଯିବ। ଯେଉଁ ସିଂହାରୀ ସେବାୟତ ରହିଛନ୍ତି, ସିଂହାରୀ ସେବାୟତ ମାନେ ଏ ମହାପ୍ରଭୁ ନିକଟରେ ଲାଗି କରାଇବେ ଏବଂ ଅନ୍ୟ ଦେଖୁଥିବେ ଅନନ୍ୟ ଦୃଶ୍ୟ ଯେଉଁ ମହାପ୍ରଭୁଙ୍କର ମଧ୍ୟ ଅନେକ ଭକ୍ତ ମଧ୍ୟ ଆସୁଛନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି ଏବଂ ଇଏ ମଧ୍ୟାହ୍ନ ଧୂପ ପରେ ଯେତେବେଳେ ଅନୁଷ୍ଠିତ ହେବ, ନୀତି ଅନୁଷ୍ଠିତ ହେବ ଏବଂ ସେ ନୀତିକି ମଧ୍ୟ ସବୁ ଭକ୍ତ ଶ୍ରଦ୍ଧାଳୁମାନେ ଉପଭୋଗ କରିବେ ଏବଂ ଏଥିରେ ମଧ୍ୟ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହୋଇସାରିଛି, ରାକ୍ଷୀ ମଧ୍ୟ ଭିତରକୁ ପ୍ରବେଶ କରିସାରିଛି ଏବଂ ଭିତରକୁ ପ୍ରବେଶ କରିସାରିବା ପରେ ଇଏ ଯେଉଁ ମଧ୍ୟାହ୍ନ ଧୂପ ପର୍ଯ୍ୟନ୍ତ ମଧ୍ୟ ରହିବ ଏବଂ ମଧ୍ୟାହ୍ନ ଧୂପ ପରେ ଇଏ ମଧ୍ୟ ରାକ୍ଷୀ ଯେଉଁ ରହିଛି, ଯେଉଁ ପାଟରା ବିଷୋୟୀ ଯେଉଁ ନିର୍ମିତ କରିଥିଲେ ସ୍ୱତନ୍ତ୍ର ରାକ୍ଷୀ, ମହାପ୍ରଭୁଙ୍କର ସର୍ବବୃହତ ରାକ୍ଷୀ, ବିଶ୍ୱର ବଡ଼ ରାକ୍ଷୀ ଆଜି ମହାପ୍ରଭୁ ନିଜେ ପରିଧାନ କରିବେ। ଭାଇ ଭଉଣୀର ନିବିଡ଼ ସମ୍ପର୍କ, ଭାଇ ଭଉଣୀର ଇଏ ଯେଉଁ ପବିତ୍ରତା ସମ୍ପର୍କ ଇଏ ମଧ୍ୟ ଶ୍ରୀମନ୍ଦିର ମଧ୍ୟ ପାଳନ କରାଯିବ। ସେ ମୁହୂର୍ତ୍ତକୁ ମଧ୍ୟ ଯେଉଁ ଅପେକ୍ଷା କରିଛନ୍ତି ଭକ୍ତମାନେ, ନିହାତି ଭାବେ ମଧ୍ୟାହ୍ନ ଧୂପ ପରେ ଇଏ ନୀତିକାନ୍ତି ସୁଚାରୁ ରୂପେ ପାଳନ କରିବେ ସିଂହାରୀ ସେବାୟତ। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକ ସହିତ ଶିବପ୍ରସାଦ ଦାସ, ନନ୍ଦିଘୋଷ ଟିଭି।